अद्य भागः सीतायाः वनगमनम्। सीतांकर वनगमन। प्रथमे आमे जानिबा सीतायाः वनगमनमर सम्यक सूचना। विषय अयम् आदिकवेः वाल्मीकेः रामायणात् स्वीकृतः। एही विषयटि आदिकवि वाल्मीकिंकर रामायण स्वीकृत। रामायणस्य कथा नितरं रम्या। रामायणर कथा अत्यंत रमणीय। ततः सुष्ठु कथ्यते तेणु यथार्थरे कुहाजाए रम्या रामायणी कथा। रामायण कथा अत्यंत रमणीय। अपि च मनुष्याणां आचार विचार विषये। आहुरी मध्य मनुष्यमानंकर आचार विचार विषयरे रामायणम आदर्श स्थानियम। रामायण आदर्श स्थान अटे। रामस्तु मर्यादावान आदर्श पुरुष। राम जने मर्यादावान आदर्श पुरुष अटंती। कैकेय्या सत्यपाशनबद्धः दशरथः रामं बनाय प्रेषितवान्। कैकेयीक सत्यपाशरे बंधा होई राजा दशरथ रामंकु वनकु पठाइथिले। सीतापि पत्या रामेण सह वनम गंतुम ऐच्छत गतवती च। सीता मध्य पति रामंक सहित वनकु जीवा पाई इच्छा करले एवं गले मध्य। वर्तमान आमे सीतायाः वनगमनम पद्यटीरे आलोचना करिवा किपरी कैकेयीक सत्यपाशरे बंधा होई राजा दशरथ रामंकु वनवास पठाइथिले एवं माता सीता काहेकि वनकु जीवा पाई इच्छा प्रकाश कले। प्रविवेशाथ रामस्तु स्वेष्म सुविभूषितम् प्रहुष्ट जनसंपूर्णम् ह्रिया किंचितवां मुखः। अथ राम ह्रिया किंचित अवां मुखः तु प्रहृष्ट जनसंपूर्णं सुविभूषितं स्वेष्म प्रविवेश। प्रविवेशाथ रामस्तु स्वेष्म सुविभूषितं प्रहृष्ट जनसंपूर्णं ह्रिया किंचित अवांमुखः। यहाँ परे रामचंद्र लज्जारे टिके तलमुह करी आनंदित जनगणरे परिपूर्ण तथा सुसज्जित होइथिबा निज प्रकोष्ठ को प्रवेश कले। अथ सीता समुत्पत्य व्यपमाना च तं पतिम् अपश्य चोकसंतप्तं चिंता व्याकुलितेन्द्रियम्। अथ सीता व्यपमाना समुत्पत्य शोकसंतप्तं चिंता व्याकुलितेन्द्रियम् तं पतिम् अपश्यत्। जेतेबेळे रामचंद्र निज प्रकोष्ठ को प्रवेश कले सेतेबेळे सीता थरी थरी आसनरु उठी दुखरे भांगी पड़ा चिंतार इंद्रिय गुड़िक अस्थिर होता से पति को देखिले। ताम दृष्ट्वा स हि धर्मात्मा न सशाक मनोगतम तम शोकम राघव सोढ़ ततो विब्रूतताम गतः। स धर्मात्मा राघव हि ताम दृष्ट्वा मनोगतं शोकं सोढुं न ससाक ततः विब्रूततां गतः। से धर्मात्मा राघव सीतांकु देखि मनरे थिबा दुःखकु सहिबाकु समर्थ हेले नाही तेणु कहिबाकु आरंभ कले। एठारे राघवर अर्थ रामचंद्र कारण रघुवंशरे जन्म होइथिबारु रामचंद्रंकर अन्य नाम हेउछि राघव। विवर्ण बदनम दृष्ट्वा तं प्रखिन्न ममर्षणम आह दुखा विसंतप्ता किमिदानीमिदं प्रभु। विवर्ण बदनम प्रखिन्नम अमर्षणम तं दृष्ट्वा दुखा विसंतप्ता आह प्रभु इदानीम इदं किम्। अन्यपटे मलिन मुख अत्यंत दुखित तथा असह्य सही रामचंद्रंकु देखि शोकाकुला माता सीता पचारिले हे प्रभु वर्तमान यह कौन। प्रभु रामचंद्र आसंता काली अयोध्यार राजा हेबे किंतु स्वामी मुख मलिन पड़ जाइए से अत्यंत दुखित व असह्य देखा जाती
ତେଣୁ ସୀତା ଅଧିକ ରହସ୍ୟ ଜାଣିବା ପାଇଁ ରାମଚନ୍ଦ୍ରଙ୍କୁ ପଚାରିଲେ। କ'ଣ ପଚାରିଲେ? ଅଭିଷେକ ଯଦା ସଜହ କିମିତା ନିମିଦମ୍ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଯଦା ଅଭିଷେକ ସଜହ ଇଦାନିମ୍ ତବ ଇଦମ୍ କିମ୍ ମୁଖବର୍ଣ୍ଣଃ ଚ ଅପୂର୍ବ ପ୍ରହର୍ଷଃ ଚ ନ ଲକ୍ଷ୍ୟତେ। ଯେତେବେଳେ ଅଭିଷେକର ଆୟୋଜନ ସମ୍ପୂର୍ଣ୍ଣ ହୋଇଗଲାଣି, ଏତିକି ବେଳେ ଆପଣଙ୍କର ଏ କି ଅବସ୍ଥା? ପୂର୍ବପରି ମୁଖବର୍ଣ୍ଣ ଆଉ କିଛି ନାହିଁ ଏବଂ ଆନନ୍ଦ ମଧ୍ୟ ଦେଖାଯାଉନାହିଁ। ଏହା ଦେଖି ସାହସୀ ରାମଚନ୍ଦ୍ର ସୀତାଙ୍କୁ ଆଶ୍ୱସ୍ତ କରିବା ପାଇଁ ପ୍ରକୃତ ଘଟଣାଟିକୁ କହିଲେ। ରାମଚନ୍ଦ୍ର ସୀତାଙ୍କୁ କ'ଣ କହିଲେ? ଇତିବ ବିଲପନ୍ତିମ୍ ତାମ୍ ପ୍ରବାଚ ରଘୁନନ୍ଦନ ସୀତେ ତତ୍ର ଭବାନ୍ ସ୍ତାତଃ ପ୍ରବାଜୟତି ମାମ୍ ବନମ୍। ଇତିବ ବିଳପନ୍ତିମ୍ ତାମ୍ ରଘୁନନ୍ଦନ ପ୍ରବାଚ ସୀତେ ତତ୍ର ଭବାନ୍ ତାତଃ ମାମ୍ ବନମ୍ ପ୍ରବ୍ରାଜୟତେ। ଏହିପରି ବିଳାପ କରୁଥିବା ସେହି ସୀତାଙ୍କୁ ରାମଚନ୍ଦ୍ର କହିଲେ, ସୀତେ ପୂଜ୍ୟ ପିତା ମୋତେ ବନକୁ ପଠାଉଛନ୍ତି। ରାମଚନ୍ଦ୍ର ସୀତାଙ୍କୁ କହିଲେ, କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଯେ ନିଦମ୍ କ୍ରମେଣାଦ୍ୟାଗତମ୍ ମମ। ମହତି କୂଳେ ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଜାନକୀ ଯେନ କ୍ରମେଣ ମମ ଇଦମ୍ ଆଗତମ୍ ଶୃଣୁ। ହେ ଉଚ୍ଚ ବଂଶ ଯେ ଧର୍ମପରାୟଣୀ ଧର୍ମଚାରିଣୀ, ଏଠାରେ ସୀତାଙ୍କୁ ଧର୍ମଚାରିଣୀ ବୋଲି ସମ୍ବୋଧନ କରିଛନ୍ତି, କାରଣ ସୀତା ସର୍ବଦା ଧର୍ମ ଆଚରଣ କରୁଥିଲେ। ହେ ଜାନକୀ, ଜନକ ନନ୍ଦିନୀ ହୋଇଥିବାରୁ ରାମଚନ୍ଦ୍ର ସୀତାଙ୍କୁ ଜାନକୀ ବୋଲି ସମ୍ବୋଧନ କରିଛନ୍ତି। ତେଣୁ ହେ ଜାନକୀ, ଯେଉଁ ପ୍ରକାର ମୋର ଏମିତି ଅବସ୍ଥା ହୋଇଛି ତାହା ତୁମେ ଶୁଣ। ଆଜିର ପାଠଟି ଏତିକି ଥାଉ। ଆସନ୍ତା ପାଠରେ ରାମଚନ୍ଦ୍ର ସୀତାଙ୍କୁ ଆଉ କ'ଣ କହିଛନ୍ତି ତାହା ଆଲୋଚନା କରିବା। ବର୍ତ୍ତମାନ ସନ୍ଧି ବିଚ୍ଛେଦ ଆଲୋଚନା କରିବା। ବିଷୟ ଅୟମ୍, ବିଷୟ ଯୁକ୍ତ ଅୟମ୍, ରାମସ୍ତୁ ରାମ ଯୁକ୍ତ ତୁ, ସୀତାପି ସୀତା ଯୁକ୍ତ ଅପି, ପ୍ରବିବେଶାଥ ପ୍ରବିବେଶ ଯୁକ୍ତ ଅଥ, କିଞ୍ଚିତ୍ ଦବାଂ ମୁଖ କିଞ୍ଚିତ୍ ଯୁକ୍ତ ଅବାକ୍ ଯୁକ୍ତ ମୁଖ, ଅପଶ୍ୟ ଚୋକ ସନ୍ତପ୍ତମ୍ ଅପଶ୍ୟତ୍ ଯୁକ୍ତ ଶୋକ ସନ୍ତପ୍ତମ୍, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍ ଚିନ୍ତା ବ୍ୟାକୁଳିତ ଯୁକ୍ତ ଇନ୍ଦ୍ରିୟମ୍, ଧର୍ମାତ୍ମା ଧର୍ମଯୁକ୍ତ ଆତ୍ମା, ପ୍ରଖିନ୍ନମ ଅମର୍ଷଣମ୍ ପ୍ରଖିନମ୍ ଯୁକ୍ତ ଅମର୍ଷଣମ୍, ଦୁଃଖାଭିସନ୍ତପ୍ତା ଦୁଃଖଯୁକ୍ତ ଅଭିସନ୍ତପ୍ତା, କିମିଦାନିମ୍ ଇଦମ୍ କିମ୍ ଯୁକ୍ତ ଇଦାନିମ୍ ଯୁକ୍ତ ଇଦମ୍, ମୁଖବର୍ଣ୍ଣଶ୍ଚ ମୁଖବର୍ଣ୍ଣଃ ଯୁକ୍ତ ଚ ପ୍ରହର୍ଷଶ୍ଚ ପ୍ରହର୍ଷଃ ଯୁକ୍ତ ଚ ଇତିବ ଇତି ଯୁକ୍ତ ଇବ ପ୍ରବାଚ ପ୍ରଯୁକ୍ତ ଉବାଚ, ତତ୍ର ଭବାନ୍ ସ୍ତାତଃ ତତ୍ର ଭବାନ୍ ଯୁକ୍ତ ତାତଃ, ଜେନେଦମ୍ ଜେନ ଯୁକ୍ତ ଇଦମ୍, କ୍ରମେଣାଦ୍ୟାଗତମ୍ କ୍ରମେଣ ଯୁକ୍ତ ଅଦ୍ୟ ଯୁକ୍ତ ଆଗତମ୍। ଏହା ଥିଲା ଶ୍ଳୋକ 7 ନମ୍ବର ପର୍ଯ୍ୟନ୍ତ ସନ୍ଧି ବିଚ୍ଛେଦ। ବର୍ତ୍ତମାନ କଠିନ ଶବ୍ଦାର୍ଥ ଆଲୋଚନା କରିବା। ଅୟମ୍ ର ଅର୍ଥ ହେଉଛି ଏହି, ସ୍ୱୀକୃତର ଅର୍ଥ ସ୍ୱୀକାର କରାଯାଇଛି, ନିତରାମର ଅର୍ଥ ଅତ୍ୟନ୍ତ, ରମ୍ୟାର ଅର୍ଥ ସୁନ୍ଦର, ସୁଷ୍ଠୁର ଅର୍ଥ ଯଥାର୍ଥରେ, କଥ୍ୟତେର ଅର୍ଥ କୁହାଯାଇଛି, ଅପିଚର ଅର୍ଥ ଆହୁରି ମଧ୍ୟ, ତୁର ଅର୍ଥ କିନ୍ତୁ, ବଧର ଅର୍ଥ ବନ୍ଧା ହୋଇ, ବନାୟର ଅର୍ଥ ବଣକୁ, ପ୍ରେଷିତବାନର ଅର୍ଥ ପଠାଇଲେ, ଗନ୍ତୁମର ଅର୍ଥ ଯିବାକୁ, ଐଚ୍ଛତ୍ର ଅର୍ଥ ଇଚ୍ଛା କଲେ, ଗତବତୀର ଅର୍ଥ ଗଲେ। ଶ୍ଳୋକ 1ରେ ଅର୍ଥ କ'ଣ ଅଛି ଦେଖିବା। ପ୍ରବିବେଶର ଅର୍ଥ ପ୍ରବେଶ କଲେ, ସ୍ୱବେଶ୍ମର ଅର୍ଥ ନିଜ ପ୍ରକୋଷ୍ଠକୁ, ପ୍ରହୃଷ୍ଟର ଅର୍ଥ ଆନନ୍ଦ, ଜନସମ୍ପୂର୍ଣ୍ଣର ଅର୍ଥ ଜନଗଣରେ ପୂର୍ଣ୍ଣ, ହ୍ରିୟାର ଅର୍ଥ ଲଜାରେ, କିଞ୍ଚିତ୍ ଅର୍ଥ ଟିକିଏ, ଆବାଂମୁଖର ଅର୍ଥ ତଳକୁ ମୁହଁ କରି,
ଶ୍ଳୋକ ଦୁଇ ଅଥର୍ ଅର୍ଥ ଏହାପରେ ସମୁତ୍ପତ୍ତ୍ୟର ଅର୍ଥ ଆସନରୁ ଉଠି ବେପମାନର ଅର୍ଥ ଥରି ଥରି ଶୋକ ସନ୍ତପ୍ତମର ଅର୍ଥ ଦୁଃଖରେ ଉଦ୍ବିଘ୍ନ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମର ଅର୍ଥ ଚିନ୍ତାରେ ଇନ୍ଦ୍ରିୟ ଗୁଡ଼ିକ ଅସ୍ଥିର ହୋଇଥିବା ଶ୍ଳୋକ ତିନି ଦୃଷ୍ଟ୍ୱାର ଅର୍ଥ ଦେଖି ହିର ଅର୍ଥ ନିଶ୍ଚୟବାଚକ ବିପଦ ନ ଶସାକର ଅର୍ଥ ସମର୍ଥ ହେଲେ ନାହିଁ ମନୋଗତମର ଅର୍ଥ ମନରେ ଥିବା ଶୋକମର ଅର୍ଥ ଦୁଃଖକୁ ସୌଢୁମର ଅର୍ଥ ସହିବାକୁ ବିବୃତତାମ ଗତ କହିବାକୁ ଆରମ୍ଭ କଲେ ଶ୍ଳୋକ ଚାରି ବିବର୍ଣ୍ଣ ବଦନମ ମଳିନ ମୁଖ ପ୍ରଖିନ୍ନମ ଅତ୍ୟନ୍ତ ଦୁଃଖରେ ଅମର୍ଷଣମ ଅସହ୍ୟ ଆହ କହିଲେ ଦୁଃଖାଭିସନ୍ତପ୍ତା ଶୋକାକୁଳା ଇଦାନିମ୍ ବର୍ତ୍ତମାନ ଶ୍ଳୋକ ପାଞ୍ଚ ସଜ ପ୍ରସ୍ତୁତି ପ୍ରହର୍ଷ ଆନନ୍ଦ ଲକ୍ଷ୍ୟତେ ଦେଖାଯାଉଛି ଶ୍ଳୋକ ଛଅ ଇତିବ ଏହିପରି ବିଳପନ୍ତିମ୍ କାନ୍ଦୁଥିବା ପ୍ରବାଚ କହିଲେ ରଘୁନନ୍ଦନ ରାମଚନ୍ଦ୍ର ଶ୍ଳୋକ ସାତ ମହତି କୂଳେ ଉଚ୍ଚ ବଂଶରେ ସମ୍ଭୂତେ ଜନ୍ମ ହୋଇଥିବା ଧର୍ମଜ୍ଞେ ଧର୍ମକୁ ଜାଣିଥିବା ଶୃଣୁ ଶୁଣ ଏହା ଥିଲା ସାତ ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଶବ୍ଦାର୍ଥ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରକୃତି ପ୍ରତ୍ୟୟ ସ୍ୱୀକୃତ ସ୍ୱୀ ଯୁକ୍ତ କୃ ଯୁକ୍ତ କ୍ତ ଆଚାର ଆ ଉପସର୍ଗ ଚର ଧାତୁ ଘଞ ପ୍ରତ୍ୟୟ ବିଚାର ବି ଉପସର୍ଗ ଚର ଧାତୁ ଘଞ ପ୍ରତ୍ୟୟ ସ୍ଥାନିୟମ୍ ସ୍ଥା ଧାତୁ ଅନ୍ୟ ପ୍ରତ୍ୟୟ ପ୍ରେଷିତବାନ୍ ପ୍ର ଉପସର୍ଗ ଇସ୍ ଧାତୁ ତବତୁ ପ୍ରତ୍ୟୟ ଗନ୍ତୁମ୍ ଗମ୍ ଧାତୁ ତୁମୁନ୍ ପ୍ରତ୍ୟୟ ଗତବତୀ ଗମ୍ ଧାତୁ ତବତୁ ପ୍ରତ୍ୟୟ ଶ୍ଳୋକ ଏକରେ ଅଛି ପ୍ରହୃଷ୍ଟ ପ୍ର ଉପସର୍ଗ ହୃଷ୍ ଧାତୁ କ୍ତ ପ୍ରତ୍ୟୟ ସମ୍ପୂର୍ଣ୍ଣମ୍ ସମ୍ ଉପସର୍ଗ ପୁର୍ ଧାତୁ କ୍ତ ପ୍ରତ୍ୟୟ ଶ୍ଳୋକ ଦୁଇ ସମୁତ୍ପତ୍ୟ ସମ୍ ଉପସର୍ଗ ଉତ୍ ଉପସର୍ଗ ପତ୍ ଧାତୁ ଲ୍ୟପ୍ ପ୍ରତ୍ୟୟ ବେପମାନ ବେପ୍ ଧାତୁ ସାନଚ୍ ପ୍ରତ୍ୟୟ ସ୍ତ୍ରୀଲିଙ୍ଗ ପାଇଁ ଟାପ୍ ପ୍ରତ୍ୟୟ ଶୋକ ସୁଚ୍ ଧାତୁ ଘଞ ପ୍ରତ୍ୟୟ ସନ୍ତପ୍ତମ୍ ସମ୍ ଉପସର୍ଗ ତପ୍ ଧାତୁ କ୍ତ ପ୍ରତ୍ୟୟ ଶ୍ଳୋକ ତିନିରେ ଅଛି ଦୃଷ୍ଟ୍ୱା ଦୃଶ୍ ଧାତୁ କ୍ତ୍ୱା ପ୍ରତ୍ୟୟ ଗତ ଗମ୍ ଧାତୁ କ୍ତ ପ୍ରତ୍ୟୟ ଶ୍ଳୋକ ଚାରିରେ ଅଛି ପ୍ରଖିନ୍ନମ୍ ପ୍ର ଉପସର୍ଗ କ୍ଷିତ୍ ଧାତୁ କ୍ତ ପ୍ରତ୍ୟୟ ମର୍ଷଣମ୍ ମୃଷ ଧାତୁ ଲ୍ୟୁଟ୍ ପ୍ରତ୍ୟୟ ଅଭିସନ୍ତପ୍ତା ଅଭି ଉପସର୍ଗ ସମ୍ ଉପସର୍ଗ ତପ୍ ଧାତୁ କ୍ତ ପ୍ରତ୍ୟୟ ସ୍ତ୍ରୀଲିଙ୍ଗ ପାଇଁ ଏଠି ଟାପ୍ ପ୍ରତ୍ୟୟ ଶ୍ଳୋକ ପାଞ୍ଚରେ ଅଭିଷେକ ଅଭି ଉପସର୍ଗ ସିଚ୍ ଧାତୁ ଘଞ ପ୍ରତ୍ୟୟ ପ୍ରହର୍ଷ ପ୍ର ଉପସର୍ଗ ହୃଷ ଧାତୁ ଘଞ ପ୍ରତ୍ୟୟ ଶ୍ଳୋକ ଛଅରେ ବିଲପନ୍ତିମ୍ ବି ଉପସର୍ଗ ଳପ୍ ଧାତୁ ଶତ୍ରୁ ପ୍ରତ୍ୟୟ ସ୍ତ୍ରୀଲିଙ୍ଗ ପାଇଁ ଉଇ ପ୍ରତ୍ୟୟ ଶ୍ଳୋକ ସାତ ସମ୍ଭୂତେ ସମ୍ ଉପସର୍ଗ ଭୂ ଧାତୁ କ୍ତ ପ୍ରତ୍ୟୟ ଆଗତମ୍ ଆ ଉପସର୍ଗ ଗମ୍ ଧାତୁ କ୍ତ ପ୍ରତ୍ୟୟ ଏହା ଥିଲା ଶ୍ଳୋକ ସାତ ନମ୍ବର ପର୍ଯ୍ୟନ୍ତ ପାଠ ଆଜି ପାଇଁ ଏତିକି ଥାଉ ଆସନ୍ତା ପାଠରେ ଶ୍ଳୋକ ଆଠରୁ ଆଲୋଚନା କରିବା